ପୁଣ୍ୟର ମାସ କାର୍ତ୍ତିକ ମାସ। ପବିତ୍ର କାର୍ତ୍ତିକ ମାସରେ ଗାଁ ଗହଳିରେ ସୃଷ୍ଟି ହୋଇଥାଏ ଆଧ୍ୟାତ୍ମିକ ପରିବେଶ। ପ୍ରତ୍ୟେକ ସାହି ବସ୍ତିରେ ତୁଳସୀ ଚଉରା ପାଖରେ ବସିଥାଏ ଆକାଶ ଦୀପ, ଆଉ ଅନେକ ଜାଗାରେ ଯୁବରାଜ କାର୍ତ୍ତିକଙ୍କ ପୂଜା ସହ ଦଶମୀ ଦିନଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଞ୍ଚ ଦିନ ବ୍ୟାପୀ ହୋଇଥାଏ ନିତ୍ୟ ଗୋବିନ୍ଦ ରାହାସ ଦିବସ। ଆଜି ଏହିଭଳି ଏକ ଆଧ୍ୟାତ୍ମିକ ପରିବେଶ ବା ନିତ୍ୟ ଗୋବିନ୍ଦ ରାହାସ ସହ ରାଧାକୃଷ୍ଣଙ୍କ ପୂଜା ଦେଖିବାକୁ ମିଳିଛି ଚକ ବହାକୁଦଠାରେ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ପାଟକୁରା ପଞ୍ଚାୟତର ଜଗଦଳପୁରର ଚକ ବାହାଦୁର ଗ୍ରାମରେ ରାଧା ଗୋବିନ୍ଦ ରାହାସ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ନିତ୍ୟ ରାହାସ ଅବସରରେ ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ସହ ବୁଡ଼ି ଯାଉଥିବା ଲୋକକଳା, ପାଲା, ଦାସକାଠିଆ ଓ ଘୋଡ଼ା ନାଚ ଅନୁଷ୍ଠିତ ହୋଇଥାଏ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ରାଧାକୃଷ୍ଣ ପୂଜା କମିଟିର ଏହିଭଳି କାର୍ଯ୍ୟକୁ ପ୍ରଶଂସା କରାଯାଇଛି। ଆଜିର ଏହି ଉଦ୍ଯାପିତ ଦିବସରେ ବରିଷ୍ଠ ବିଜେଡି ନେତା ଦିଲୀପ ପଣ୍ଡା, ପାଟକୁରା ସରପଞ୍ଚ ଗୀତାଞ୍ଜଳି ମହାନ୍ତି, ସମିତି ସଭ୍ୟ ରାକେଶ ମହାପାତ୍ର, ଜିଲ୍ଲା ବିଜେଡି କୋଷାଧ୍ୟକ୍ଷ ଶୈଳେନ୍ଦ୍ର ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦିଲୀପ ସାହୁ, ବେଡାରୀ ସରପଞ୍ଚଙ୍କ ପ୍ରତିନିଧି ଗଙ୍ଗାଧର ପଣ୍ଡା, ଯୁବନେତା ଆକାଶ ମହାପାତ୍ର, ଯୁବନେତା ଦୀପକ ପାଣି, ରବୀନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗଦେଇ ଅନୁଷ୍ଠାନର ଏହିଭଳି ସୁନ୍ଦର କାର୍ଯ୍ୟକ୍ରମ ପାଇଁ କର୍ମକର୍ତ୍ତା ମାନପତ୍ର ଦେଇ ସମ୍ମାନିତ କରିଥିଲେ। ରାଧା ଗୋବିନ୍ଦଙ୍କ ପୂଜାରେ ପ୍ରିୟଦର୍ଶୀ ମହାନ୍ତି ମୁଖ୍ୟକର୍ତ୍ତା ଭାବେ ଅଂଶଗ୍ରହଣ କରିଥିବା ବେଳେ ଗ୍ରାମର ସମସ୍ତ ଜନସାଧାରଣ ଓ ଯୁବକ ସାଥୀ ସହଯୋଗ କରିଥିଲେ। ଆମେ ଚକବାହାକୁ ଗ୍ରାମର ରାଧାକୃଷ୍ଣ କ୍ଲବର ସବୁ କମିଟି ମେମ୍ବର ମାନେ 25 ବର୍ଷ ହବ ଯେବେଠୁ ଆମର ପଞ୍ଚୁକ ଆରମ୍ଭ ହେଉଛି ଦଶମରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ଅନୁଷ୍ଠାନଟି ଆମେ କାର୍ଯ୍ୟକାରୀ କରିଥାଉ। ଏଥିରେ ମଧ୍ୟ ବହୁତ କଲଚରାଲ ପ୍ରୋଗ୍ରାମ ସବୁ ଆମେ ଆରେଞ୍ଜମେଣ୍ଟ କରୁ 5 ଦିନ ଧରି, ଯେମିତି ସେଥିରେ ପାଲା ରହେ, ବହୁତ ଭଜନ ପ୍ରୋଗ୍ରାମ ମଧ୍ୟ ରହେ, ଆଉ କିଛି ଏନ୍ଜୟମେଣ୍ଟ ପାଇଁ ମଧ୍ୟ ପିଲାମାନଙ୍କର ଅଲଗା ଯେମିତିକି ଘୋଡ଼ା ନାଚ ଆଉ ଡ୍ୟାନ୍ସ ପ୍ରୋଗ୍ରାମ ମଧ୍ୟ ଆମେ ରଖିଥାଉ। ଅନେକ ନେତା ମନ୍ତ୍ରୀମାନଙ୍କୁ ମଧ୍ୟ ଆମେ ଆମନ୍ତ୍ରଣ କରିଥାଉ ଏଠିକି। କେତୋଟି ଗାଁ ମିଶିକି ଅନୁଷ୍ଠାନ ହେଉଛି ଦେଖନ୍ତୁ, ଏବେ ଆମେ ଚକ ବାହାକୁ ଗ୍ରାମର ସବୁ ପିଲାମାନେ ଯେଉଁମାନେ ଅଛୁ କମିଟି ମେମ୍ବର ମାନେ ସେମାନେ ଉପସ୍ଥିତ ରହୁଛୁ, କିନ୍ତୁ ଆଖପାଖ ସବୁ ଅଞ୍ଚଳର ଯେମିତି ରହିଲେ ଚକବାହାକୁ ରହିଲା, ଜଗଦଳପୁର ରହିଲା, ପାଖାପାଖି ସବୁ ଅଞ୍ଚଳର ପିଲାମାନେ ମଧ୍ୟ ଆସନ୍ତି, ସପୋର୍ଟ ମଧ୍ୟ ଦିଅନ୍ତି ତାଙ୍କର। ଆମର ଏହି ଅନୁଷ୍ଠାନଟି 25 ବର୍ଷ ହବ ହେଇଆସିଲାଣି, ଗଢି ଆସିଲାଣି। 2 ବର୍ଷ କରୋନା ପାଇଁ ବନ୍ଦ ଥିଲା, ବର୍ତ୍ତମାନ ଯେଉଁ ପୂଜା କାର୍ଯ୍ୟକ୍ରମ 2 ବର୍ଷ ଆମେ କେମିତି କ'ଣ ଲାଗୁଛି? 2 ବର୍ଷ ଆମେ ତ ଆମ ଅନୁଷ୍ଠାନଟା ତ ବଜେଇ ରଖିଛୁ, ଏମିତି ବଡ଼ ଭାବରେ ଆମେ କରିପାରିଲୁନୁ, ଯେହେତୁ କରୋନା ପ୍ରଭାବରେ ସବୁକିଛି ବନ୍ଦ ଥିଲା, ସେଥିପାଇଁ ଆମେ ଚଳିତ ବର୍ଷ କରୋନା ପରବର୍ତ୍ତୀ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି କେମିତି ଲାଗୁଛି? ବହୁତ ବଢ଼ିଆ ଲାଗୁଛି ଆଜ୍ଞା, ଆମ ପିଲାମାନେ ବହୁତ ଖୁସି ଅଛନ୍ତି। ପିଲାମାନେ ଗାଁରେ କେହି ରହନ୍ତିନି ବିଶେଷ ଭାବେ, କେବଳ ଏହି ପଞ୍ଚୁକରେ ହିଁ ଆସନ୍ତି ବାହାରୁ ଯିଏ ଯେଉଁଠି ଥାଆନ୍ତି। 25 ବର୍ଷ ଧରି ଏ ପୂଜା ଅନୁଷ୍ଠିତ ହେଉଛି, ଆମେ ଚକବାହାକୁ ଯେଉଁ ଆମର ଏଇ ଛୋଟ ବଡ଼ ପିଲାମାନେ ସମସ୍ତେ ସହଯୋଗରେ ଏ ଅନୁଷ୍ଠାନ 25 ବର୍ଷ ଧରିକିରି ଆଜି ମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ ବର୍ତ୍ତମାନ ସମସ୍ତେ ସେଇ ଅନୁଷ୍ଠାନରେ ସାମିଲ ହୋଇଗଲେଣି। ମାଧ୍ୟମରେ କ'ଣ କ'ଣ ହେଉଛି? ସାଂସ୍କୃତିକ ଅନୁଷ୍ଠାନ ଆମର ପାଲା, ଦଶକାଠିଆ, ଘୋଡ଼ା ନାଚ, ଭଜନ ପ୍ରୋଗ୍ରାମ ବି ହେଇପାରୁଛି, କାଲି ବି ଭଜନ ପ୍ରୋଗ୍ରାମ ଥିଲା। ପୂଜା କମିଟି କରୁଛନ୍ତି ପିଲାମାନେ କ'ଣ କରିବା? ନାଇଁ, ଏମାନଙ୍କୁ ଆମେ ଧନ୍ୟବାଦ ଦେବୁ, ଯାହା ହଉ ଏତେ ବଡ଼ ଅନୁଷ୍ଠାନଟାକୁ ସେମାନେ ବଞ୍ଚେଇ ରଖିଛନ୍ତି, ଆମକୁ ଭାରି ଖୁସି ଲାଗୁଛି ଆଜ୍ଞା। ଯେତେବେଳେ ସାରା ଦୁନିଆରେ ଯେତେବେଳେ ଆଜିର ଯୁଗର ପିଲାମାନେ ରେକର୍ଡ ଡ୍ୟାନ୍ସରେ ମଜି ରହୁଛନ୍ତି, ଆପଣ ଗାଁରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦାସକାଠିଆ ପାଲା କରୁଛନ୍ତି, ସାଂସ୍କୃତିକ ଅନୁଷ୍ଠାନ ପାଇଁ ଆମେ ଭାରି ଖୁସି ଅଛୁ। ସବୁ ଏଇ ସାଂସ୍କୃତିକ ଅନୁଷ୍ଠାନ ଉପରେ ସେମାନେ ଏଇ ଆଧ୍ୟାତ୍ମିକ ଉପରେ କରୁଛନ୍ତି, ଆମକୁ ଭଲ ଲାଗୁଛି। ଆପଣ କହିବା କଥା ହଜି ଯାଉଥିବା ପରମ୍ପରାକୁ ଆପଣ ହଁ ହଁ ଆମେ ପ୍ରାୟ ଈଶ୍ୱର ଚନ୍ଦ୍ର ସ୍ୱାଇଁ ପୂଜା କମିଟି ମଧ୍ୟ ସଭାପତି। ଆମର ଏଠି ଦଶମୀ ଠାରୁ ପୂଜା ଆରମ୍ଭ ହୁଏ ଏବଂ ପୂର୍ଣ୍ଣମୀରେ ପୂର୍ଣ୍ଣାହୁତି ହୁଏ, ଆଉ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ 5 ଦିନ ଧରି ଯେଉଁ ଚାଲେ କାର୍ଯ୍ୟକ୍ରମ, ସବୁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହିଁ ଚାଲେ। ଏଥିରେ ପାଲା, ଦଶକାଟିବା ଏବଂ ଘୋଡ଼ା ନାଚ ଏବଂ ଭଜନ ପରିବେଷଣ ମଧ୍ୟ କଲଚରାଲ ପ୍ରୋଗ୍ରାମରେ ମଧ୍ୟ ଏଠି ହୁଏ, ଆଉ ଏଠି ବହୁତ ଭକ୍ତମାନେ ମଧ୍ୟ ସମାଗମ ହୁଅନ୍ତି। ଆଉ ଏଠି ଆମର ଦ୍ୱିପହରେ ବା ଦିନକୁ 2 ଥର ପ୍ରସାଦର ମଧ୍ୟ ବ୍ୟବସ୍ଥା ରହିଥାଏ, ସକାଳେ ଆଉ ଏବଂ ସନ୍ଧ୍ୟାବେଳେ। ଏଠି କରୋନା ପରେ ପୂଜା କେମିତି ଅନୁଭବ କରୁଛନ୍ତି? କରୋନା ପରେ ତ ବହୁତ ଧୁମଧାମରେ ହେଉଛି, ଯେଉଁ 2 ବର୍ଷ କରୋନା ଥିଲା ସେଥିରେ ଆମେ ପୁରା ସ୍ତବ୍ଧ ହୋଇଯାଇଥିଲୁ, କି ଭାବିଥିଲା କି ଏମିତି ହେବ କି ଆଉ ନାହିଁ, ଯାହା ହଉ ଭଗବାନଙ୍କ କୃପାରୁ, ପ୍ରଭୁ ରାଧାକୃଷ୍ଣଙ୍କ କୃପାରୁ ବହୁତ ଧୁମଧାମରେ। ସମସ୍ତଙ୍କର ପ୍ରିୟ ଆଉ କିଏ ନୁହନ୍ତି, ଆପଣମାନେ ଜାଣିଥିବେ ଆମର ଭାଉଜ
से होंगे आम काकुरा पंचायत सरपंच श्रीमती गीतांजलि महांति महंत महोदय उपस्थित अच्छा आमर बेराड़ी पंचायत जे सरपंच अच्छा प्रतिनिधि गंगाधर मिश्र महोदय उपस्थित अच्छा गर्दपुर पंचायत जे समीर सहित गर्दपुर ब्लक जड़े बीजेडी आगधाड़ी नेता मुरबी कहले अत्युक्त मैंने श्रीयुक्त दिलीप कुमार पंडा महोदय उपस्थित अच्छा बड़ भाई समस्त उपस्थित अच्छा आमर सान भाई जे सिपु जड़े राज्यर छात्र नेता आपण मैंने जानते उपस्थित अच्छा जे रवीना भाई आम जे बच्चे तेन्दागड़ पूर्वतन सरपंच जड़े सोशल मीडिया जिलार जे दायित्व अच्छा विशेषकर उपस्थित अच्छा बड़ भाई बापी भाई शैलेन्द्र महांति जे जहाँ दायित्व समस्ते आप जानते से दायित्व निभाव गर्दपुर पाटकुरा पंचायत गर्दपुर ब्लक उपस्थित समस्त केन्द्रापड़ा दीप्तिरंजन महांति रिपोर्ट मेघाटी।